केसी बोइला हे आण बाहुड़ाई थाट जोगी सन्यासी संगे न करिबा मुराट ईश्वर देवता संगे किंपा आंभ कली जार बचने चरा चर जाई जली जलंता नले पशी झास किस देव से तो अनुग्रह कले अजामर हेब ताहांक संगते किंपा आंभ कली द्वंद बाहुड़ी न गले लोके बोलिबे तो मंद आंभर तो पिता गुरु आंभे तांको शिष्य आंभ बळे तांकु करी पारिबा कि किस देखु देखु के दुस्तर समुद्र लंघिब अधुम अग्नि रे पशी केहु झास देव एड़े बड़ पण कार्य आंभर तो नाही बेढ़ा बुली जीवा सैन्य आण बाहुड़ाई कंस को घेनिण केसी बेग होई गला सैन्य कुले उठाई से बाट भांगी देला कपिलास छाड़ी काल रात्रि तले गले तहु विसर्जन नदी कूल रे मिलिले तही चित्रिणी नाम रे बहे नदी गोटी नैरत कोणु दक्षिण समुद्रे से फूटी से नदीर कूल रे जे केही न रहिले नैरत छाड़ी दक्षिण मुख होई गले मेरुर दक्षिण भागे सैन चलाई दिग विजे करी चले कंस भोज साई पाताले बासुकी नाग कंपे पाद भरे राजा ए आसी शरण पशु छंती डरे केर चतुरंग केहू दियंती जुबती केहू राजा दंड सिंहा सन आनी दियंती अनेक संभारे चले उग्रसेन वत्स स्वर्ग मर्त्य पाताले के नाही समकक्ष हर से बल ताहार जानती अति बेगे तुरीते मिलिले जाई विंध्यगिरी लागे कंस भोइला हे केसी काहार ए सीमा केसी बोइला अछंती एथे देवी उमा सत्य चंड मुंड रक्त बीजनाश कले महिषासुरर दर्प ए देवी मर्दिले शुंभ निशुंभ आदि जे चामर बेमाल ए आदि बहुत थिले निशाचर बल पृथ्वी भारा भरब हेले संहार रहिले विंध्यगिरी शिखे माहेश्वर्य अनादि अपर्णाए जे जगतर माता एहांकरे संसार होइला रक्षता भावेण सदाशिवंकु बरी दक्ष वीर तेणु करी बोलाइले भवानी शंकर एमे रूप में खड़टे एहांक आश्रम महिषा कुमारी कले एठारे आश्रम विंध्य नाम रे दैत्य
ପୂର୍ବେ ଏଥେ ଥିଲା। ଦୁର୍ଗାଙ୍କ ସଙ୍ଗେ ସମର କରି ସେହି ମଲା। ବିନ୍ଧ୍ୟ ଦୈତ୍ୟକୁ ମାଇଲେ ସେହି ଦେବୀ ଯହୁଁ। ବିନ୍ଧ୍ୟାଗିରି ନିବାସିନୀ ବୋଲାଇଲେ ତହୁଁ। ଏ ଯେ ଅନାଦି ଶକତି କଲେ ସବୁ ଜାତ। ସର୍ବଦେବତାଙ୍କର ଏ ଅଟନ୍ତି ଯେ ମାତ। ଈଶ୍ୱରଙ୍କୁ ଭାବେ ଯହୁଁ କଲେ ସେହି ଭର୍ତ୍ତା। ତେଣୁ ସେହି ମହାଦେବ ଜଗତ କରତା। ମେରୁ ମେଖଳେ ଅଟଇ ଏହାଙ୍କର ସୀମା। ଦୈତ୍ୟଙ୍କୁ ମାରି ଏଠାରେ ରହିଲେ ସେ ଉମା। ଏହିଠାରେ ଆମ୍ଭେ ଆଉ ତେଣିକି ନ ଯିବା। ଏଠାରୁ ତେଣିକି ଗଲେ ସମସ୍ତେ ମରିବା। ମତ ଗର୍ବେ ଦେବୀଙ୍କ ଯେ କରିବ କଟାଳ। ସବୁଙ୍କରି ଏହିଠାରେ ପୂରିବ ଟିକାଳ। କଂସ ବୋଲେ କେସି ଯେବେ ଏକଥା ପ୍ରମାଣ। ଆପଣେ ଯାଇ ମୋ ସୈନ୍ୟ ବାହୁଡ଼ାଇ ଆଣ। ଦେବୀଙ୍କ ସଙ୍ଗେ ଆମ୍ଭର କିସ ବା ଦ୍ୱନ୍ଦ୍ୱ। ଏଡ଼େ ବଡ଼ ଯଶ ନାସି ବୋଲାଇବି ମନ୍ଦ। କଂସର ବଚନେ ସେହି କେସି ବୀର ଗଲା। ସୈନି ଘେନି ମନ୍ଦର ପର୍ବତେ ମିଳିଲା। ପୂର୍ବ ଅଭିମୁଖେ ତହୁଁ ଦଣ୍ଡ ଚଳିଗଲେ। ମନ୍ଦର ପର୍ବତେ ଯାଇ ସେଦିନ ରହିଲେ। ହାତୀ ରଥି ପଦାତିକ ଅଶ୍ୱର ଚହଳ। ଦିନୁ ଦିନ କଂସ ସୈନ୍ୟ ହୋଇଲା ପ୍ରବଳ। ଯେ ବଣ ଠାବରେ କଂସା ସୁର ମିଳେ ଯାଇ। ସେ ଦେଶର ସୈନ୍ୟ ତାର ପଛରେ ଗୋଡ଼ାଇ। ସିଂହନାଦ କରି ସର୍ବେ ବୀର ତୁର ବାଇ। ମନ୍ଦର ପର୍ବତ ସୈନ୍ୟ ଯାଆନ୍ତି ପଳାଇ। କଂସ ସଙ୍ଗେ ନିବାତ କବଚର ଯୁଦ୍ଧ ଓ ପରାଜୟ। ଏସନ ସମୟେ ବଜ୍ର କବଚର ବାଳ। ନିର୍ବାତ କବଚ ବୋଲି ତେଜେ ଅନର୍ଗଳ। ମୃଗୟାର ବିନୋଦେଶେ ଆସିଥିଲା ଯୋଗେ। କଂସାସୁର ଥାଟ ଯାଇ ଦେଖିଲା ସେ ଆଗେ। ବୀର ତୁର ବାଜା ବାଜେ ଶବଦ ପ୍ରଚଣ୍ଡ। ବାଜନ୍ତେ କମ୍ପେ ମେଦିନୀ ଯାକ ନବଖଣ୍ଡ। ଦେବଗଣ ସହିତରେ କଂସ ସର୍ବଜୟୀ। ତେଣୁ କରି କାହାରିକି ତାର ଭୟ ନାହିଁ। ସଂଗ୍ରାମେ ଶକତା ଧୈର୍ଯ୍ୟ ଅଟଇ ପ୍ରବଳ। ନିବାତ କବଚ ଶୁଣି ଏସନ ଚହଳ। ବୀର ତୁର ନାଦ ଶୁଣି ଯାଏ କୋପ ମୁଖେ। ବଜ୍ରଗଦା ମୁଦୁଗର ଜାକି ଅଛି କାଖେ। ଗିରିବର ଶିଖେ ଉଠି ତଳେ ଦେଲା ଦୃଷ୍ଟି। ଆସଇ କଂସ ସୁର ଗିରିବର ଘୋଟି। ତିଳେ ମାତ୍ର ଛଡ଼ା ନାହିଁ ନଦୀ ସଇ ବାଟ। ସତେ ଜୁଣ ଗିରି ମାଡ଼ି ଆସୁଛନ୍ତି ଥାଟ। ଦେଖୁ ଦେଖୁ ସୈନ୍ୟ ତାର ନିକଟ ହୋଇଲା। ତାହା ଦେଖିଣ ଦାନବ କୋପେ ପ୍ରଜ୍ୱଳିଲା। ଧାଇଁଲା ଅସୁର ଗଦା ବରକୁ ବୁଲାଇ।
ବାହାନାଦ କରି ପୁଣ ଗରଜଇ ବିକଟ ଧରେ ରଟ ମଟ ଦନ୍ତ ଚାପି ମନ୍ଦରଗିରି ପରାୟ ବଢ଼ି କାମରୂପୀ ଓଗାଳଇ ରହ ରହ ବୋଲି ରୋଷ ଭରେ ପ୍ରଚଣ୍ଡ ବହ୍ନି ବିତେଜ ଓଗାଳେ ଆଗରେ ହୁଙ୍କାର ଧ୍ୱନି କରିଣ ଦେଲା ସିଂହ ରଡ଼ି ଏକା ବେଳେ ପଡ଼େ ଶସ୍ତ୍ରେ ମେରୁ ଶୃଙ୍ଗ ଝଡ଼ି ପ୍ରାଣଘାତେ କମ୍ପଇ ଯେ ଦେବୀ ମହିସ୍ଥଳୀ ସୈନ୍ୟ ଓଗାଳି ଗର୍ଜଇ କୋପେ ମହାବଳୀ ବନ୍ଧ ଭାଙ୍ଗିଲେ ଯେ ସନେ ସୁଅ ବଢ଼ି ପାଣି ସେହିପରି ଧାଇଁଲା ସେ ଦୈତ୍ୟ କୁଳମଣି ବ୍ୟାଘ୍ର ଦେଖି ଛେଳି ପଇ ବ୍ୟାଘ୍ର ଦେଖି ଛେଳି ପଲ ଯେ ସନେ କାତର ଚଳି ନ ପାରି ରହନ୍ତି ହୋଇ ପଛ ଭର ସେତୁ ବନ୍ଧ ପ୍ରମାଣେ ସେ ଓଗାଳୁଛି ପଥ ବାଟ ନ ପାଇ ସଇନି ଭୟରେ ନିଶତ କୋପାନଳ ହୋଇ ଉଗ୍ର ସେନର ନନ୍ଦନ କେସିକି ଚାହିଁ ବୋଇଲ ଏସନ ବଚନ ଆଗୁଆଣି ଦଣ୍ଡ ମୋର ନ ଚଳେ କିମ୍ପାଇ କେବଣ ବୀର ଆସିଣ ବାଟ ଗାଳଇ କେସି ଜଣାଇଲା ଆଗେ କରପତ୍ର ଯୋଡ଼ି ବୀରେ କୋ ଗାଳି ସୈନ୍ୟ ନଦିଅଇ ଛାଡ଼ି ହିରଣ୍ୟ କବଚ ବୋଲି ଏକଇ ଦଇତ ନିବାତ କବଚ ବୋଲି ଏ ତାହାର ସୂତ ସୁରବର ସକତା ସେ ରଣେ ରଣ ରଙ୍କା ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କୁ ନ କରଇ ଶଙ୍କା ତିନି ପୁର ମଧ୍ୟେ ତାକୁ ଜିଣନ୍ତା କେ ନାହିଁ ମୃଗୟା ବିନୋଦେ ଆସିଥିଲା ଏକା ହୋଇ ଅସୁର କାମ ରୂପୀ ସେ ଜାଣେ ନାନା ମାୟା ମନ୍ଦରଗିରି ପ୍ରମାଣେ ବଢ଼ାଇଛି କାୟା ସେହି ବୀର ଗୋଟାସି ଓଗାଳିଛି ଆଗେ ମାନବ ଥାଟ ଦେଖିଣ ଧାମଇ ସେ ବେଗେ କେଶିର ବଚନେ କଂସ କହେ ଶିର ଝୁଣି ଉପହାସ କଥା ମୋତେ କହୁଛୁ ନ ଜାଣି ସଂଗ୍ରାମେ ସକତା ତୁହି ଅଟୁ ମହାବଳ ଏକା ଜଣକୁ ଦେଖିଣ ହେଉଛୁ ବିକଳ ତୁମ୍ଭର ବଳ ପ୍ରାକର୍ମ ତୁମ୍ଭେ ଭଲେ ଜାଣ ତୁମ୍ଭର ତୁଣ୍ଡେ କିମ୍ପାଇ ଏସନ ବଖାଣ କୋଟିଏ ଇନ୍ଦ୍ରକୁ ତୁମ୍ଭେ କରିପାର ଜୟ ତୁମ ଭଳି ଲୋକ ତାକୁ କରୁଅଛ ଭୟ ତୁମ୍ଭଙ୍କୁ କି ଜିଣିପାରେ ଜଣେ ମାତ୍ର ସେହି ମୋର ମନକୁ ଏହା ପ୍ରତେ ଯାଉ ନାହିଁ ସୂଚି ମୁନେ କେହୁଅବା ପର୍ବତ ଟାଳିବ ହସ୍ତେ କେ ଅବା ସମୁଦ୍ରେ ଡିଙ୍ଗର ବାହିବ ସୂର୍ଯ୍ୟର କିରଣ କେହୁ ଉପାଡ଼ିବ ହସ୍ତେ ବସୁନ୍ଧରା ଛାଡ଼ିଲେ କି ବହିବ କେ ମାଥେ ଏକା ଜଣ କେ ଜିଣିବ କେହୁ ଏହି ବଳ ଏକ ଜଣ ଦେଖି ତୁମ୍ଭେ
ହୋଇଲ ନିର୍ବଳ। ଆହୋ ବୀର କେଶୀ ତୁମେ ଶୁଣ ଆମ୍ଭବାଣୀ, ଅଷ୍ଟମଲ୍ଲ ସଙ୍ଗେ ଘେନି ଯୁଦ୍ଧ କର ପୁଣି। ସେ ମୋର ଶତ୍ରୁ ଗାଳ ଯାଇ ତାକୁ ଆଗେ, ଜୀବନ୍ତା ଧରି ତାହାକୁ ଘେନି ଆସ ବେଗେ। ଏସନକ ଆଜ୍ଞା ତାକୁ ଦେଲା କଂସାସୁର, ଅଷ୍ଟମଲ୍ଲ ଘେନି କେଶୀ ଯାଏ ଆଗୁସାର। ପଛରେ ଗୋଡ଼ାଇଛନ୍ତି ସକଳ ସୈନ୍ୟେ, ଧାମନ୍ତି ଗର୍ଜନ କରି ସେନାପତି ମାନେ। ମାର ମାର ଧର ଧର ଡାକି ଉଚ୍ଚ ସ୍ୱରେ, ଧାମନ୍ତି ଯେ ଏକମୁଖ ହୋଇ କୋପ ଭରେ। କରେ ଶସ୍ତ୍ର ଘେନି ବୀର ଏକମୁଖ ହୋଇ, ଗଦା କୁନ୍ତ ମୁଦୁଗୁର ମାରନ୍ତି ତୁହାଇ। ନେ ଛେଲ ଚକ୍ର କାତି ଶକ୍ତି ସାବେଳି ପରିଘ, ରାକ୍ଷସକୁ ମାରନ୍ତି ସେ ବେଢ଼ି ବେଗେ ବେଗ। ଏକାନି ବାତ କବଚ ରହିଅଛି ଆଗେ, ସକଳେ ଶସ୍ତ୍ର ଧରିଣ ମାରୁଛନ୍ତି ରାଗେ। କେହି ଶସ୍ତ୍ର ଛାଡ଼ି କେହି ମାରେ ବଜ୍ର ମୁଷ୍ଟି, ଦାନବ ଶରୀରେ ବାଜି ଅଗ୍ନି ଜଳି ଉଠି। ଅନେକ ରଜାଙ୍କ ସୈନ୍ୟ ଚତୁରଙ୍ଗ ବଳ, ପର୍ବତ ଉପରୁ ପଡ଼େ ଯେହ୍ନେ ଜଳଧର। ତେସନ ସଞ୍ଜାତ ଶସ୍ତ୍ର ମାରିବାରୁ ବେଢ଼ି, ନିବାତ କବଚ ଏକା ଯୁଝେ ଆଗ ବଢ଼ି। ତା ଶରୀରେ ବାଣମାନ ପଡ଼ି ଝମକନ୍ତି, କୋପଭର ହୋଇ ଧାଇଁ ଧାଇଁ ମହାରଥୀ। ବଜ୍ର ହୁଆଣ୍ଟ ଟଇ ଅସୁରର ଦେହି, ମୁନ ମୋଡ଼ି ହୋଇ ଶସ୍ତ୍ର ଭୂମିରେ ପଡ଼ଇ। ରଥୀ ମହାରଥୀ ଯୋଦ୍ଧା ଅନେକ ଯେ ଥିଲେ, କେହି କେହି ଶରମାନ ଯୋଚି ପ୍ରହାରିଲେ। କୌଣସି ପ୍ରକାରେ କରି ନ ପାରିଲେ ଜୟ, ଅଷ୍ଟମଲ୍ଲ ଦେଖି ତାକୁ କଲେ ମହାଭୟ। ମନେ ବିଚାରନ୍ତି ଏଥେ କରିବା କି ବୁଦ୍ଧି, ଦୁର୍ବାର ଦାନବ ଏହୁ ରଥେ ନହେ ସାଧି। ୟାକୁ ନ ଜିଣିଲେ ଲୋକେ ପାଇବା ନା ଲାଜ, ପାଇ ଅପକୀର୍ତ୍ତି ନାଶ ଜୀବ ବଳ ବୀର୍ଯ୍ୟ। କଂସ ରାଜା ମୁଖ ଆମ୍ଭେ ଚାହିଁବା କେ ମନ୍ତେ, ଧିକ ଧିକ ଶବଦତ ଶୁଭିବ ଜଗତେ। କେଶୀ ବୋଲେ ଆସ ଭାଇ ଘଡ଼ିଏ ଲାଗିବା, ଶକଟାସୁର ବୋଇଲା ସମର ଭାଙ୍ଗିବା। ଜାମଳା ବୋଇଲା ତୁମେ ନ ଜାଣ ହୋ କିଛି, ନ ପାରିଲେ ଭାଙ୍ଗି ଯିବା କିସ ଭୟ ଅଛି। ଜୟ ଅପଜୟ ବେନି କ୍ଷତ୍ରିଙ୍କର କଥା, ଏଥକୁ କିମ୍ପାଇଁ ମନେ ଭାଳୁଅଛ ବୃଥା। ଅନୁକ୍ଷଣେ ପ୍ରାଣୀଙ୍କି କି ମିଳୁଥାଏ ଯଶ, ବ୍ରହ୍ମା ଇନ୍ଦ୍ର ପଦ ଗଲା କରିବ ସେ କିସ। ଯେବଣ କାଳରେ ବ୍ରହ୍ମା ସୃଷ୍ଟି ଭିଆଇଲା, ଲାଭ ପାଖେ ହାନି ପାଖେ ନେଣ ଥୋଇଲା। ରାତ୍ରେ କ ହୋଇଲେ ପୁଣି ହୁଏ ଦିବସେକ, ବିବେକ ଥିବା ଲୋକର ଆସେ ଅବିବେକ। ସ୍ତ୍ରୀ ଏକ ହୋଇଲେ ସେ
पुरुषे हुई ऐसन प्रकारे बिही लिहि जे अछई। पुण्य एक होइले जे पापे कहुई। आपणार सत्य थिले धर्म उपुजई। संसार सागर गोटा अटई अनित्य। बड़ई छिड़ई पुणी चंद्र ज्योति व्रत। क्षत्रि मानकर जाण एसनक भाव। हारिबा जिणिबा दुई क्षत्रिर स्वभाव। जुआ युद्ध कଳି द्वंद्व आदि षढ़ पीढ़। पशापाली चौसार काठी वाक्य दृढ़। एतेक कथारे लोक पीढ़ बसाइले। अवश्य जणे थिरे हारिब ना भले। एथकु जे मान कले धर्म होए नाश। पारिबा न पारि थरे लागिबा हे आस। एते बोली आगे गले बाहानादी करी। दानव देहे पिटिले गदा करे धरी। जेसने पक्षी उड़ंती गगनर मार्गे। आंटे से गदा पिटिले पवन हूँ बेगे। अष्टम अलंकर रूप देखी असंभव। नासिकारे हस्त देई हसिला दानव। एमंत जंतु पूजी रहिथिल काहीं। जन्म हूँ एमंत रूप मोर देखा नाही। संग्राम करिबा पाई हुओ समसरी। किस जीवन तुम्भर आजने विधरी। एते बोली से दानव द्रहसित हेला। बाम करे आकर्षि से आठंकु धइला। कई वर्त जे सनेक गुंथे मिनलेंता। केशकु केश धरिण छंदे बलबंता। अष्टमलंकु घेनिण जाए धीरे धीरे। देखिण सकल सैन्य रहिले कातरे। वसुदेव नाधृष्ट सात्यकी उद्धव। अक्रूर सक्राजित जेतेक जादव। सबु राजांकर थिले जेतेक सैन्य। सेमानंकु संगे घेनी करंती संग्राम। जीवन निआसारे से बहुत जुझिले। शस्त्र न काटिबा देखी अपसरी गले। अष्टमल्ल केश धरी निबात कवच। अवहेले चले देह दिशई सुसांच। वज्रे जेन्हे पर्वत माळ जांती छिड़ी। डरे सकल सैनी पळाइले छाड़ी। छामुरे ताहार केही रहंता जे नाही। सधीरे सधीरे वीर घर को गमई। कंस छामुरे सात्यकी जाई जणाइला। कर दुई की जोड़ीण विनय कहिला। निबात कवच नेला अष्टमल्ल धरी। थाट जाक भांगी डरे गले अपसरी। जेसने कई वर्त गुंथे मिन जाल। जेसन प्रकारे अष्टमल्लंकर बाळ।
ଧରି ମେରୁ ପ୍ରାୟ ଦୈତ୍ୟ ଯାଉଅଛି ମାଡ଼ି। ସମସ୍ତେ ପଳାଇ ଗଲେ ଶସ୍ତ୍ରମାନ ଛାଡ଼ି। ଛାମୁରେ ତାହାର କେହି ରହନ୍ତା ଯେ ନାହିଁ। କାଳ ଦେବତା ପରାଏ ଆସୁଅଛି ଧାଇଁ। କେବଳ ବିଚାର ଦେଉ କରିବା ଏଥିକି। ଏତେକ ବୋଲି ମୌନ ହୋଇଲେ ସାତ୍ୟକୀ। ଏସ ନ ଶୁଣିଣ କୋପେ କଂସାସୁର ରାଏ। ପବନରେ ରମ୍ଭା ପ୍ରାୟ କମ୍ପିତା କାଏ। ଧାମଇ ଅଧରେ ଦନ୍ତ ଚାପି ରୋଷ ଭରେ। ମତ ବ୍ୟାଘ୍ର ଧାମଇକି ଛାଗଳ ପଲରେ। ସାରଥିକି ଚାହିଁଲା ସେ କଂସାସୁର ବୀର। ଦୈତ୍ୟ ଛାମୁକୁରେ ମୋର ବାହର ହୁବର। ଦେଖିବା ନା ସେହି କେଡ଼େ ଅଟେ ବଳିୟାର। ସଂଗ୍ରାମ ହୋଇବ ଆଜି ତାହାର ମୋହର। ଯେବଣ ହିଁ ଅଷ୍ଟମଲ୍ଲ ମୋର ପ୍ରାଣ ସଖା। କେତାଙ୍କୁ ଧରି ନେଉଛି ମୋତେ ତାକୁ ଦେଖା। କେମାନେ ମୋର ଜୀବନ୍ତା ବନ୍ଦା ହେଲେ ଆଜ। ତାଙ୍କ ଭାବେ ମୋର ଏ ଜୀବନେ କି କାର୍ଯ୍ୟ। କେତାଙ୍କୁ ଧରି ଆଜରେ ବନ୍ଦୀ କଲା ପୁଣି। ତାକୁ ନେଇ ମୋତେ ବେଗେ ଭେଟା ଏହି କ୍ଷଣି। ଶୁଣି ସାରଥି ବାହିଲା ରଥ ଗୋଟା ବେଗେ। ନେଇ ଭେଟାଏ ନବାତ କବଚର ଆଗେ। ବେନି ବୀର ଏକ ମୁଖେ ହୋଇଲେ କ ଭେଟ। କେତୁ ମଙ୍ଗଳ ଯେସନେ ମେରୁର ନିକଟ। ଅଷ୍ଟମଲ୍ଲଙ୍କ ଦୁର୍ଦ୍ଦଶା କଂସ ରାଜା ଦେଖି। ସହସ୍ରେ ବାଣ ମାଇଲା ଉପ୍ରୋଧ ଉପେକ୍ଷି। କଙ୍କ ପକ୍ଷ ମୁନା ବାଣ କଂସ ହସ୍ତେ ଘେନି। ମନ୍ତ୍ର ପଢ଼ିଣ ସନ୍ଧାନ କଲା ଉଗ୍ରସେନି। ପୁଣି କୋଡ଼ିଏ ନାରାଚ ଗୁଣରେ ବସାଇ। ଦାନବର ଉପରକୁ ବିନ୍ଧିଲା ନିଠାଇ। ଦେବସର ମାଇଲା ସେ ଘେନି ଅତି ବେଗେ। ମାଇଲା ସେ ବାଣ ଅଷ୍ଟମଲ୍ଲଙ୍କର ରାଗେ। ତେସଇ ନିବାରଣ ଖର କଂସାସୁର। ଦକ୍ଷିଣ ଭୁଜେ ଧରେ ତା ଆଗ ସରି ବୀର। ଦରାଣ୍ଡି ଭୁଜେ ଧରିଣ ମସି ଗୁଣ୍ଡା କରି। ପାଟି ବିସ୍ତାରି ଗର୍ଭକୁ ଦେଲା ଦୈତ୍ୟ ଭରି। ତାହା ଦେଖି କଂସ କୋପେ ଅନ୍ତରାଳ ହୋଇ। ବାଦଲ ସତେ କଂସର ଗୁଣରେ ବସାଇ। ମନ୍ତ୍ରୀ ନାରାଚ ପେଶିଲା ଗଲା ଶୂନ୍ୟ ପଥେ। ପଡ଼ିଲା କ ବାଣ ଯାଇ ଦୈତ୍ୟ ବାମ ହସ୍ତେ। ବାମ ଅଙ୍ଗେ ଯହୁଁ ସେହି ନାରାଚ ବାଜିଲା। ବ୍ୟଥା ପାଇ ଦୈତ୍ୟ ଅଷ୍ଟମଲ୍ଲଙ୍କୁ ଛାଡ଼ିଲା। ବନ୍ଦୀରୁ ମୁକତ ଯହୁଁ ହେଲେ ଅଷ୍ଟମଲ୍ଲ। ଗତ ଆତ୍ମା ପାଇଣ ସେ ଚାହିଁ ବଲ ବଲ। ତହୁଁ ଯାଇ ମିଳିଲେ ସେ କଂସର ଆଗରେ। ଧାଇଁଲେ କ ଏକ ମେଳ ହୋଇ ରୋଷ ଭରେ। ଏସନ ଯୁଦ୍ଧ ଦେଖିଣ ସୈନ୍ୟ ଗଲେ ଧାଇଁ।
ଛେଲ ଚକ୍ର ଗଦା କୁନ୍ତ ପ୍ରହାରିଲେ ନେଇ, ଯେ ବଣ କଂସକୁ ଭୟ ପାଇ ସ୍ୱର୍ଗବାସୀ, ପୂର୍ବେ କାଳ ନେମି ଜନ୍ମ ହୋଇଅଛି ଆସି, ଅଷ୍ଟମଲେ ସେ ନିବାଚ କବଚ ଦଇଲେ, କଠୋର ମାଡ଼ ତାହାକୁ ଅନେକ ମାଇଲେ, ବୁକୁ ବିଦାରିଣ କଟି ବିସ୍ତାରିଣ ଧରି, କେଶ ଧରି ପକାଇଲେ ବଳେ ଝିଙ୍କି କରି, କେଶକୁ ଧରିଣ କେହି ଓଟାରି ମାଇଲେ, ତଳେ ପକାଇଣ କେହୁ ମାଡ଼ିଣ ବସିଲେ, କେହୁ କନ୍ଧେ କେହୁ ମୁଣ୍ଡେ ବସିଲେ କଜାଇ, ବୁକୁ ବିଦାରି ପାଟିରେ ହସ୍ତକୁ ପୁରାଇ, କେହୁ ବିଦାରି ପକାନ୍ତି ଦାନବର ପିଣ୍ଡ, ସାତ ପାଞ୍ଚ ଘୋଷାରନ୍ତି ଧରି ପିଣ୍ଡ ଖଣ୍ଡ, ସକଳ ଯାଦବ ଶସ୍ତ୍ର ଧରିଣ ମାରନ୍ତି, କେ କୁନ୍ତ ସାବେଳି ନେଇ ଖଡ଼ଗ ପ୍ରହାରନ୍ତି, ମୁଖ ମାଡ଼ି ପଡ଼ିଲା ସେ ଅସାଷ୍ଟମ ହୋଇ, ହିଙ୍ଗଳ ପର୍ବତ ଜାଣି ଶରୀର ଦିଶଇ, ପର୍ବତର ଜଳ ଗଡ଼େ ବରସିଲେ ଘନ, ଗିରି ଶୃଙ୍ଗ ଫୁଟି ଯେହ୍ନେ ରୁଧିର ତେସନ, ମୂର୍ଚ୍ଛାଗତ ହୋଇ ବୀର ପଡ଼ିଲା ଭୂମିରେ, କେବଳ ନିଶ୍ୱାସ ମାତ୍ର ବହେ ନାସିକାରେ, ଅସମ୍ଭବ ସମରତ କଲା ମହାବୀର, ସକଳ ସୈନ୍ୟ ବେଢ଼ିଣ ମାଇଲେ ଅପାର, ନିବାତ କବଚ ଯହୁଁ ଅସାଷ୍ଟମ ହେଲା, କରପତ୍ର ଯୋଡ଼ି କେଶୀ କଂସକୁ କହିଲା, ଟେକି ଧରି କିଏ ହାକୁ ନେଇଯିବା ଗଡ଼େ, କଂସ ବୋଇଲା ଯେ ହେବ ଧର ତାକୁ ଦୃଢ଼େ, କଂସର ବଚନେ କେଶୀ ଆଦି ଯେ ଧଇଲେ, ବାମ କର ଧରି ଟେକି ନେଇ ବସାଇଲେ, କେଶୀ ବୋଇଲାରେ ତୋତେ ଠାକୁରଙ୍କ ଦୟା, ଦୁଷ୍କୃତ ଜୀବ ତୁ ଦେଖ କଂସ ବୀର କାୟା, ଦୈତ୍ୟ ବୋଲେ ତୁମ୍ଭ ହସ୍ତେ ମାଡ଼ ଅଛି ଖାଇ, ଉଠି ବସିବାକୁ ମୋର ଶକ୍ତି ଆଉ ନାହିଁ, ଛଟପଟ ହେଉଛି ମୋ ଜ୍ଞାନ ନାହିଁ କିଛି, କେବଳ ନାସିକା ରନ୍ଧ୍ରେ ପବନ ଯାଉଛି, ଖଣ୍ଡ ଖଣ୍ଡ କରି ମୋର ବିଦାରିଛ ଦେହି, ଆୟୁଷ ଥିବାରୁ ସିନା ଜୀବ ଅଛି ରହି, ଟେକି କରି ମଥା ମୋର ଚଳି ନ ପାରଇ, ନମସ୍କାର କରିବାକୁ ହସ୍ତ ନ ଚଳଇ, ତୁମ୍ଭ ଇଚ୍ଛା ସୁଖେ ଯାହା ତାହା ପାର କରି, ମରଣକୁ ତିଳେ ଡର ନାହିଁ ନାମ ହରି, ବ୍ରହ୍ମା ବିଷ୍ଣୁ ରୁଦ୍ର ଆଦି ଯେତେ ଦେବଗଣ, 56 କୋଟି ଯେ ଜୀବ ଜନ୍ତୁ ଜନମାନ, ଦାନବ ରାକ୍ଷସ ଆଦି ଅସୁର ଯେତେକ, ଯୁଦ୍ଧେ ଜିଣିବାକୁ ନାହିଁ କାହାରି ଯେ ଶକ୍ୟ, କାହାର ହସ୍ତରେ ମୃତ୍ୟୁ ନାହିଁ ଯେ ମୋହର, ନାହାନ୍ତି ମୋ ଚତୁରଙ୍ଗ ବଳ ଯେ ସଙ୍ଗର, ଅସ୍ତ୍ର ଶସ୍ତ୍ର ନଥିବାରୁ
ଯୁଦ୍ଧରେ ହାରିଲି। କଳପି ଯୋଦ୍ଧା ମୁଁ ଆଜି ବିହରେ ପଡ଼ିଲି। ନିବାତ କବଚ ବୋଲି ନ ଜାଣେ କେ ମୋତେ। ଯାର କାଳ କେୟ ଗଣ ବିଦିତ ଜଗତେ। ସେ ବୀରକୁ ବୋଇଲୁ ତୁ ଏମନ୍ତ ବଚନ। ମୋ ଦୁଷ୍କୃତ ଜୀବ କଲେ କଂସ ଦରଶନ। ଆବର କହିଲୁ ମୋତେ କରିବି ପ୍ରଣାମ। ଶୁଣିଲି ସିନା ମୋହର କର୍ମ ହେଲା ବାମ। କଂସ ରାଜା ଉଠି ତାର ଚରଣେ ଲୋଟିଲା। କଲ୍ୟାଣ କର ଭୋରାଏ ମୁହିଁ ଅଟେ ପିଲା। ହାରିବା ଜିଣିବା ଜାଣ କ୍ଷତ୍ରିଙ୍କର ବୃତ୍ତି। ନିବାତ କବଚ ଶୁଣି ହୋଇଲା ତୃପତି। ବୋଇଲା କଂସର ମୁଖ ଚାହିଁ କେସି ବୀର। ମହାବଳୀ ବୀର ନାହିଁ ଏହା ପରକାର। ଭାଗ୍ୟ ବଳେ ଆମ୍ଭେ ସିନା ପାଇଲେ କଜୟ। ତିନି ପୁରେ ଏହି ରାଜା ଅଟଇ ଅଜେୟ। ଶୁଣି କଂସ ରାଜା ବହୁ ପୂଜା ବିଧି କଲା। ଅନେକ ପ୍ରବୋଧିତାକୁ ବିନୟୀ ହୋଇଲା। ନିବାତ କବଚ ତହୁଁ ଗଲା ତାର ପୁରେ। କଂସାସୁର ରାୟ ପୁଣି ଏଥୁ ଅନନ୍ତରେ। କଂସର ପୂର୍ବ ଦିଗେ ଯାତ୍ରା। ପୂର୍ବ ଅଭିମୁଖେ ତାର ଚଳାଇଲା ବଳ। ମିଳିଲେ ସେ ଲଘ ତୁଙ୍ଗ ପର୍ବତର ତଳ। ସେ ପର୍ବତ ତଳେ କଂସ ରାଜା ବଳ ଥାନ୍ତି। ଦେବ ମାନବ ଦାନବ ସକଳ ସାଧନ୍ତି। ସତ ଇନ୍ଦ୍ର ହେଲେ ତାଙ୍କୁ ଜିଣନ୍ତା କେ ନାହିଁ। ପର୍ବତ ଶୃଙ୍ଗରେ ଥିଲେ ଯେତେ ରାଏ ତହିଁ। ଡରେ ପାଣି ଦ୍ରବ୍ୟ ଦେଇ ସନ୍ଧି କଲେ ଆସି। ସନ୍ତୋଷେ କଂସ ତାହାଙ୍କୁ ବଚନେ ଆଶ୍ୱାସୀ। ଅଦୃଷ୍ଟ ଶ୍ରୁତି କଂସ ଦିଗ ବିଜେ କଥା। କେହି ଜଣେ ତାର ଆଗେ ନୋହେ ସାମରଥା। ମାନବେ ଦୁର୍ଲଭ ସେହି ଦେବ ଗୋଚର। ଏହି କଥା କହିବାକୁ ଶକତି କାହାର। ଯେତେ ରାଜ୍ୟ କଂସ ରାଜା ଦିଗ ବିଜେ କଲା। ଖାଲ ଖଣା ଠିକର ସେ ସମତୁଲ ହେଲା। ଶାରଦା ଦେବୀ ଯେତେକ କହିଛନ୍ତି ମୋତେ। ତଦନ୍ତ କରି କହିବି ମୁହିଁ ତାହା କେତେ। ଶାରଦା ମୁଖରୁ ଯେତେ ପ୍ରମାଣ ପାଇଲି। ଠିକ ଠିକ କହି ହରି ବଂଶ ବଖାଣିଲି। ବୃଦ୍ଧ ଜନ ମାନଙ୍କର ଚରଣେ ମୋ ଆସ। ବାଳକ ମତି ମୋହର ନ ଧରିବ ଦୋଷ। ବେଦ ବ୍ୟାସଙ୍କ ନନ୍ଦନ ସୁଖଦେବ ଯତି। ସେ ସିନା ଜାଣନ୍ତି ଏହି ତୁମ୍ଭ ବଂଶ ରୀତି। ଅକଳିତ ହରିବଂଶ ପୁରାଣ ମହିମା। ତଦନ୍ତ କରି ଜାଣନ୍ତି ଏକା ବେଦ ବ୍ରହ୍ମା। ଏକଥା ଜାଣି କହିବ କାହାର ସାହସ। ସମସ୍ତେ ତରି ତାରିବ ହରି ନାମ ଘୋଷ। କହନ୍ତି ଯେ ଦମ୍ପ୍ରତି ବାକ୍ୟ ସୁକ ଯଦି। ଶୁଣ ସାବଧାନେ ତୁହ ପଣ୍ଡୁପଣ ନାତି। ଦୁର୍ବାର ଦାନବ ସେହି
कंस महावीर पृथ्वी देहि न सहई तार पाद भार मधु कैटभ तारका सुर आदि थिले केड़े केड़े राजा माने दिग विजे कले एपरि जणे तो केही असाध्य नथिले केते केते राजा अबा पृथ्वी रे नथिले देव दानव मानव जिणी महारणे स्वर्ग मंच पाताल रे सम नाही जणे एड़े सकता नथिले केही रवि तले मेरु प्रदक्षिण करी नथिले केबळे काल नेमि दैत्य अछि कंस रूप बही तार तुले संग्राम के करिबाकु रही अटंती जे बणष्ट मल्ले तार सखा कोटि इंद्र हेले जिणी पारंता से का सकल राजा ए डरे अंग बल घेनी खटिले कपरिचार पणे उग्रसेनी महा महाराजा माने दंड छत्र धरी प्राण भय होइछंती कंस पटवारी मेरुर उत्तरे नील निर्मल जे द्वीप बेनी द्वीपे लक्ष राजा 19 भूप संधान देई कंस को कले सर्वे पूजा केही जे ताहार तुले न कले तरी जा प्रक्ष द्वीप कुश द्वीप मेरुर पश्चिमे इक्षु मध्य समुद्रे से बेढ़ी सुसमे बेनी द्वीपे 98 लक्ष सहस्र राजा अनेक संपदे कले कंस को जे पूजा ए विधि अनेक राजा घेनी चतुरंग प्राणर विकले आसी खटंती संग उदंड लखे कपाट छत्र जे विमल बिजुलीर ज्योति जानी पताका चिराल हाथीर थी पदातिक बल संगे घेनी मेरु प्रदक्षिण करे राजा उग्रसेनी ढोल दम वीर तुर टमक बजाई शबद काल रे जेन्हे मेघ गरजाई पौरुषे कंस आसे सैनी चढ़ई देखा दर्शनी धन कहंता न जाई भैरवी तुंग भद्रा विजे बेला बली कपाली काल राज जे चक्रकूट स्थली नर्मदा विजयेश्वर सोती कृष्णा बेणी सैनी रहिले जाई गोदावरी जीणी मरहट्टा मंडल जे तेलिंग सिंहाल महेंद्र कांची नगरी शिरीष नेपाल नील उदंड दुर्दंड नाम जार लंका बंगाल कलिंग माल पुर राष्ट्र शाखा गौड़ खंजन ज्योति पुर जे काउरी चंपा कढ़ी हिंगुलाखी कामाख्या नगरी विजय विरेखा दंड राज्य ओट राष्ट्र कुमुद जे कौशिक काशीपुर राष्ट्र पहाड़ सुवर्णगिरी
ଭଦ୍ରସେନ ଘେନି ରାଜାଙ୍କ ସଙ୍ଗେ ଅଛନ୍ତି ଅନେକ ସୈନି ଇନ୍ଦ୍ରପ୍ରସ୍ଥ ଯମପ୍ରସ୍ଥ ହସ୍ତିନା ବାରୁଣୀ ଏମାନଙ୍କୁ ଘେନି କରି ଜିଅନ୍ତି ପାଟଣା ତ୍ରିବିଜ ହେମ କେଦାର ଅଯୋଧ୍ୟା ସେ ଦେଶ ମୈଦାନପୁର ପାଟଳି ଅବନ୍ତୀ ବିଶେଷ କନାଉଜ ଯୋଗ ସ୍ତମ୍ଭ ଖପର ଆଲମ୍ବ ଅନାହତ ଅବନ୍ତୀ ଯେ ଲକ୍ଷଣାରମ୍ଭ ଏମନ୍ତେ ଦେଶ ଯେ ଗ୍ରାମ ପୁର ଯେ ପାଟଣା ତହିଁର ପାଖେ ଦିଶଇ ପୁର ସୂଚି ମନା କର୍କଟକ କୁଟହାଟ ପାଟଣା ପ୍ରଳୟା ବ୍ରହ୍ମ ସମ୍ଭୂତା କୋଠରୀ ଦେବୀ ମହାମାୟା ଏ ଦେଶ ମାନଙ୍କର ଯେ ରାଜାମାନେ ଥିଲେ ପ୍ରାଣ ବିକଳେ ସମସ୍ତେ ଆସି ସେବା କଲେ ଅତି ହର୍ଷେ କଂସ ସମ ଦଣ୍ଡ ଚଳାଇଲା ଗିରିକନ୍ଦର ପର୍ବତ ଜିଣି କରିଗଲା କୁନ୍ତଳା ନଦୀ ସୁରେଖା ନଦୀ ପାର ହୋଇ ଆପଣା ରାଜ୍ୟ ପ୍ରବେଶ ହେଲେ ସର୍ବେ ଯାଇ ସତେକ ଯୋଜନ ମାଡ଼ି ଚଳାଇଛି ବଳ ପାଦ ଭରେ ହେଉଅଛି ମହି ଟଳ ଟଳ କଂସ ପାଦ ଭାରା ପୃଥ୍ୱୀ ନ ପାରଇ ସହି ଦିନକୁ ଦିନ ସେ କ୍ଷୀଣ ବସୁମତୀ ଦେହି ବିକଳେ ରୋଦନ କରେ ଦେବୀ ଉଚ୍ଚ ସ୍ୱରେ ମୁଖରୁ ରୁଧିର ତାର ବହେ ନିରନ୍ତରେ ବେନି ନୟନରୁ ବହି ପଡ଼େ ଅଶ୍ରୁ ଜଳ ଶିର କମଳ ପୋତିଣ ହୁଅଇ ବିକଳ ଅଚ୍ୟୁତାନନ୍ଦ ଦାସ ବୋଲେ ରଖ ନାରାୟଣ ସେ ଦେବୀ ଚରଣ ତଳେ ପଶହି ଶରଣ। କଂସ ଅଷ୍ଟମଲଙ୍କ ପୂର୍ବଜନ୍ମ ବୃତ୍ତାନ୍ତ। ବଦନ୍ତି ଯେ ସୁକ ଶୁଣ ପରୀକ୍ଷା ନୃବର ନିଜ ରାଜ୍ୟ ପ୍ରବେଶିଲା ଆସି କଂସ ବୀର ସାକଚି ନାମେ ନଗର ଯମୁନାର ତଟେ ପ୍ରବେଶ ହୋଇଲା ଯାଇ ମଥୁରା ନିକଟେ ଗୋକ୍ଷୀର ନଦୀ ସୁବର୍ଣ୍ଣ ରେଖା ପାର ହୋଇ ବର୍ତ୍ତୁଳା ନାମେ ନଗରୀ ଅଟେ ପୁଣ୍ୟମୟୀ ସେଠାବକୁ ମଥୁରା ସେ ବିଶାସତେ ଜୁଣ ତହିଁରେ ଯେ ରାଜା ଥାଇ ବୀର କେଶୀ ନାମ ସେ ଆସି କଂସ ରାଜାର କଲା ପାଦ ପୂଜା ମାନ୍ୟ ଧର୍ମ କରି ସନ୍ଧି କଲା ମହାରାଜା ରାଜାର ସୈନ୍ୟମାନେ ଗୌରବ ପାଇ ଯମଦଣ୍ଡ ଘେନି କଂସ ରହିଲା କତହିଁ ଏଥୁ ଅନନ୍ତରେ ଦେଶା ଉରେ ଯେ ଡଗରେ ଜଣାଇଲେ ଉଗ୍ରସେନ ଆସ୍ଥାନ ଛାମୁରେ ପାଦେ ପଡ଼ି ଶିରେ କର ଦେଇ ଉଭା ହୋଇ ସାବଧାନ ହୋଇ ତୁମ୍ଭେ ଶୁଣ ନର ସାଇ କାହିଁ ବସି ରାଜା ତୁମ୍ଭେ କଲ କେଉଁ ତପ କହିବାକୁ ଅଗୋଚର କଂସ ରାଜା ଦର୍ପ ଏକା ମଥୁରାରେ ତୁମ୍ଭେ ସିନା ମହାରାଜ ଶପଥ ଦ୍ୱୀପରେ ରାଜା
ତୁମ୍ଭର ତନୁଜ। ଶୁଭ ବେଳେ ହି ପୁତ୍ର ହୋଇଥିଲା ଜନ୍ମ, ଅକଳିତ ଲକ୍ଷ୍ମୀ ତୋତେ ମିଳିଲା ରାଜନ। ଜଗତ ଯାକେ ବିଖ୍ୟାତ ହେଲା କଂସରାୟ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସେ ସବୁ କଲା ଜୟ। ମେରୁ ପ୍ରଦକ୍ଷିଣ କରି ପତାକା ଉଡ଼ାଇ, ଦେବ ଦାନବ ମାନବ ଜିଣି ହେଲା ଜୟୀ। ଦେଖା ଦରଶ ନିଧନ ଆଣୁଛନ୍ତି ଯେତେ, କଳନା ନ ଯାଇ ତାହା କହିବୁ ବା କେତେ। ସତେକ ଯୋଜନ ମାଡ଼ି ରହିଅଛି ଥାଟ, ଯିବା ଆସିବାକୁ ତହିଁ ନ ମିଳଇ ବାଟ। ରଥ ଗଜ ପଦାତିକ ଚତୁରଙ୍ଗ ବଳ, ସମସ୍ତେ ଖଟିଅଛନ୍ତି କଂସ ପାଦ ତଳ। ଶୁଣି କରି ଉଗ୍ରସେନ ହୋଇଲା ଆନନ୍ଦ, ମୁଖ ବିକାଶଇ ଯେହ୍ନେ ପୂର୍ଣ୍ଣମୀର ଚାନ୍ଦ। ଇନ୍ଦୁମତୀ ଆଗେ ବସି କହେ ପୁତ୍ର ଗୁଣ, ଦେବ ଦୁର୍ଲଭ ମାନବେ ଅକଥନ ଜାଣ। ମେରୁ ପ୍ରଦକ୍ଷିଣ କରି ସମସ୍ତ ଜିଣିଲା, ଦାନବ ମାନବ ଆଦି ପାଦେ ଖଟାଇଲା। କଂସର ଭାଗ୍ୟ ଗୋ ଏତେ କାଳରେ ଦିଶିଲା, ଜଗତ ଯାକ ସର୍ବତ ମୋ ପୁତ୍ର ଜିଣିଲା। ଜଣେ ଜଣେ ବଧାଇଣ ଦେଲା ମହିପାଳ, ଡଗରେ ବାର୍ତ୍ତା କହନ୍ତି ଆସି ବେଳୁ ବେଳ। ତତକ୍ଷଣେ ରାଜା ତାର ଭଣ୍ଡାରେ ପଶିଲା, ଧାଇ ପରିବାରିଙ୍କି ସେ ବଧାଇଣ ଦେଲା। ଭଣ୍ଡାରକୁ ମେଲା କଲା ତହୁଁ ଉଗ୍ରସେନ, ଲେଙ୍କା ଲମ୍ବ ହତା ଦେଲେ ବିଧି ଯେ ବିଧାନ। ରାଉତ ମାହୁନ୍ତ ଯେତେ ଥିଲେ ପଇଦଲ, ଜଣ ଜଣକୁ ବଧାଇ ଦେଲା ମହିପାଳ। ଘୋଷଣା ଦେଇ ଉତ୍ସବ ନଗ୍ରେ କରାଇଲା, ସ୍ୱର୍ଣ୍ଣ ବେଦୀ ବାନ୍ଧି ରମ୍ଭା ବୃକ୍ଷ ପୋତାଇଲା। ଅଷ୍ଟରତ୍ନର କଳସ ନେତ୍ରର ଚିରାଳ, ପଞ୍ଚପଲ୍ଲବ ଲମ୍ବାଇ ତହିଁ ମାଳ ମାଳ। ଶଙ୍ଖ ମହୁରୀ ବାଜଇ ହୁଳହୁଳି ଦେଇ, ଅର୍ଘ୍ୟ ଘେନି ସୁଲକ୍ଷଣା ଦ୍ୱାରେ ଥାନ୍ତି ରହି। ଛତିଶା ନିଯୋଗ ମାନ ଖଟି ନୀତି ପ୍ରତି, ମହାରାଜ ଭୋଗ କରେ କଂସ ନରପତି। ଏଥୁ ଅନନ୍ତରେ କଂସ ଅଷ୍ଟମଲ୍ଲ ନେଇ, ନିର୍ଭୟ ହୋଇନ ନଗ୍ର ଭିତରେ ପଶଇ। ଯେଣିକି ଯାଏ ସେ ସଙ୍ଗେ ସୈନ୍ୟ ଘେନି ଥାଇ, ବେହରଣ ଲୋକେ ତାର ପଛେ ପଛେ ଯାଇ। ମଥୁରାପୁରର ଲୋକ କଂସ ରୂପ ଦେଖି, ସର୍ବେ ପଳାଇଲେ ଗୃହ ସମ୍ପଦ ଉପେକ୍ଷି। ଦାନବର ସଙ୍ଗେ କାହିଁ ମାନବର ମେଳ, ସମରାଜ୍ୟ ଯାକ ତହିଁ ହେଲା ମହାଗୋଳ। ବନ୍ଦ କରାଇଲେ ଘାଟ ହାଟ ବାଟ ପେଣ୍ଠ, ସମସ୍ତ ଲୋକେ ହୋଇଲେ ଭୟରେ ଉଚାଟ।
ଦାନବେ ଅନୀତି କଲେ ରାଜେ ରାଜେ ପଶି, ମଥୁରାରେ ଯଦୁବୀରେ ହୋଇଲେ ବିଧ୍ୱଂସୀ। କେହି କିଛି ତାକୁ କହି ନ ପାରନ୍ତି ଡରେ, ପୃଥିବୀ କମ୍ପିଲା ଅସୁରଙ୍କ ପାଦ ଭରେ। ଯେ ଅବା ଯାଇ ରାଜାରେ କରନ୍ତି ଗୁହାରି, ପ୍ରାଣେ ମାରନ୍ତି ତାହାର ବଂଶ ଆଦି କରି। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେ କଲେ ସବୁ ଜୟ, ମଥୁରା ଲୋକମାନଙ୍କୁ ତାଙ୍କରି କି ଭୟ। ରାଜା ବୋଲିଣ ସେ କିଛି ନ ବୋଲନ୍ତି କେହି, ଅନୁବ୍ରତେ ମୂଢ଼ କର୍ମ କରେ ଦୁଷ୍ଟ ଦେହି। ପରୀକ୍ଷ ଆଗରେ ଶୁକ ମୁନି ଯେ କହିଲେ, ଏହି ରୂପେ ଅଷ୍ଟମଲ୍ଲେ ମଥୁରା ଅଇଲେ। ପୂର୍ବେ କାଳ ନେମି ଦୈତ୍ୟ ଏବେ କଂସ ହେଲା, ସେ ଜନ୍ମରେ ଅଷ୍ଟମଲ୍ଲ ଏ ଜନ୍ମେ ପାଇଲା। ଏକାତ୍ମା ସେ ଭିନ୍ନ ଭିନ୍ନ ନୁହନ୍ତି ନା କେହି, ଏକଥା କରନ୍ତି ସେ ଭିନ୍ନ ଭିନ୍ନ ଦେହି। ସକଳ ଯୁଗେ ମାନେ ଏକାତ୍ମା ଅଟନ୍ତି, ଏହା ଶୁଣି ପରୀକ୍ଷିତ ସୁକେ ପଚାରନ୍ତି। ଭୋମୁନି ଏ କଥା ମୋତେ ସଂଶୟ ଲାଗିଲା, ପୂର୍ବ ଜନ୍ମେ କଂସ କାଳ ନେମି ହୋଇଥିଲା। କେଉଁ ପ୍ରକାରେ ମାନେ କାହିଁକି ସକଲେ, ମନ୍ତ୍ର ଉଚ୍ଚାରିବା ମାତ୍ରେ କି ରୂପେ ଅଇଲେ। ନ ଜାଣି ନ ଶୁଣି ପୁଣି ହେଲେ କମେଳ, ଅଚିହ୍ନା ଲୋକ ଅଟଇ କଂସ ମହିପାଳ। ପୂର୍ବ ଜନ୍ମରେ ମାନେ ହୋଇଥିଲେ କିସ, ଏହା ସଂକ୍ଷେପି କହିବା ମୋତେ ବ୍ୟାସ ଶିଷ୍ୟ। ରାଜା ବଚନେ କହନ୍ତି ଶୁକ ମହାମୁନି, ସାବଧାନେ ଶୁଣ ଗ୍ରନ୍ଥ ଏ ଅମୃତ ବାଣୀ। ସରଚି ସମନୁ ଏକ ସ୍ତରୀ ଯୁଗନ୍ତେ, ମନୁ ସ୍ୱୟମ୍ଭୁବ ପୁଣି ଅଧିକାର ପାନ୍ତେ। ନବମେଖଳ ବ୍ରହ୍ମକୁ ସହସ୍ର ବରଷ, ମଧୁମାସରେ ବତ୍ସର ଅନ୍ତେ 5 ମାସ। ବ୍ରହ୍ମାଣ୍ଡ ପୁରାଣ ଅଷ୍ଟ ଅଧ୍ୟାୟ ପ୍ରକାଶ, ବେଦ ବ୍ୟାସ ମୁଖୁ ଶୁଣି ଅଛୁ ଦିବ୍ୟ ରସ। ଏ ଦିବ୍ୟ ରୀତି ସନ୍ଦେଶ ଶୁଣ ମହିପତି, ଆସ୍ଥାନ କରି ବସିଲା ସ୍ୱର୍ଗେ ସୁରପତି। ଅତି ସମାରୋହେ ତହିଁ ବସି ସୁର ସାଇଁ, ସମସ୍ତ ଦେବତା ମାନେ ବସିଛନ୍ତି ତହିଁ। ବ୍ରହ୍ମ ଋଷି ରାଜ ଋଷି ଦେବର୍ଷି ସକଳ, ଚାରଣ ଗନ୍ଧର୍ବ ଗଣ 10 ଦିଗପାଳ। ଯମ ନଇରତ ଆଦି ବରୁଣ କୁବେର, ପବନ ଆବରେ ଚନ୍ଦ୍ର ସୂର୍ଯ୍ୟ ବୈଶାନର। ତାର 12 କରଣ ହିଁ 15 ଯେ ତିଥି, ବୁଧ ଶୁକ୍ର ଶନିଶ୍ଚର ଭୈରବ ପ୍ରକୃତି। ବ୍ରହ୍ମା ବିଷ୍ଣୁ ବେତାଳ ଯେ ରୁଦ୍ରଗଣ ଘେନି, ସୁଧର୍ମା ସଭାରେ ବିଜେ କଲେ ସସ୍ରଜନି। ଅମର ସିଂହାସନେ ସେ ବେହରଣେ ବସି,
ଗନ୍ଧର୍ବିଙ୍କୁ ଆଜ୍ଞା ଦେଲେ ନୃତ୍ୟ କର ଆସି। ଶୁଣିଣ ସେ ବିଦ୍ୟା ଧରି ବେଶଭୂଷା ହୋଇ। ଇନ୍ଦ୍ର ଦେବତା ଛାମୁରେ ପ୍ରବେଶିଲେ ଯାଇ। 64 କୋଟି ଯେ ଅପୂର୍ବ ସୁନ୍ଦରୀ। ସମସ୍ତ ଜାତି ପଦ୍ମିନୀ ରତି ପଟାନ୍ତରୀ। ସ୍ୱର୍ଗ ନାୟିକା ସେମାନେ ମହାପୁଣ୍ୟ ଦେହି। ଜଣ ଜଣକେ ପାରନ୍ତି ହର ବ୍ରହ୍ମା ମୋହି। 80 କୋଟି ଗନ୍ଧର୍ବ ଯେ ସଦା ନବ ଯୁବା। କାମଦେବ ପଟାନ୍ତର କିଏ ବା ମଘବା। ସମୁଦ୍ର ମନ୍ଥନ କାଳେ ହୋଇଛନ୍ତି ଜାତ। ଜନମ ମରଣ ବାଧା ନ ଲାଗେ ହାନ୍ତ। କୋଟିଏ ଇନ୍ଦ୍ର ଜାଣ ହେବେ ଯେବେ କ୍ଷୟ। ମରଣ ବାଧା ତାଙ୍କର ନାହିଁ ଯେ ପ୍ରଳୟ। ଅନେକ ଇନ୍ଦ୍ର ହୁଅନ୍ତି ସ୍ୱର୍ଗେ ଯେବେ ଲୀନ। ସବୁଦିନେ ରହିଥାନ୍ତି ଏ ଗନ୍ଧର୍ବିଗଣ। ଯାହାକୁ ଦିଅନ୍ତି ଇନ୍ଦ୍ର ପଦ ଦେବ ହରି। ବିଦ୍ୟା ଧରି ଅପସରି ତାର ସେବା କରି। ସ୍ୱର୍ଗ ମଣ୍ଡଳରେ ସେହି କାରିଣୀ ଅଟନ୍ତି। ଯେହୁ ସ୍ୱର୍ଗରେ ଇନ୍ଦ୍ର ତାହାକୁ ଖଟନ୍ତି। ବିଷ୍ଣୁର କୋଠ ଲୋକ ସେ ଥାନ୍ତି ସ୍ୱର୍ଗପୁରୀ। ସେବା ସେ କରନ୍ତି ଆସି ହୋଇ ଅଧିକାରୀ। ସ୍ୱର୍ଗ ମଣ୍ଡଳେ ଅଟନ୍ତି ସଦା ଅଧିକାରୀ। ସେ ଗନ୍ଧର୍ବି ବିଦ୍ୟା ଧରି ବେଶ ହୋଇ କରି। ସୁରପତି ଛାମୁରେ ସେ ଉଭା ହେଲେ ଯାଇ। ବିବିଧ ଯନ୍ତ୍ର ତାହାଙ୍କ କରେ ଶୋଭା ପାଇ। ତାଳ କଂସାଳ ମୃଦଙ୍ଗ ବିପଞ୍ଚି ଯେ ବୀଣା। ତାନ ମାନରେ ସେକୁ ଏକ ମନ୍ତ୍ର ଜିଣା। କୁଣ୍ଡଳୀ ଡମ୍ଫ ଚାଙ୍ଗୁଳ କୁଣ୍ଡଳୀ ଡମ୍ଫ ଚାଙ୍ଗୁକ ଆଦି ବାଦ୍ୟ ଘେନି। ନୃତ୍ୟ ଗୀତରେ ଖଟନ୍ତି ସ୍ୱର୍ଗ ବିଳାସିନୀ। ଚିତ୍ରସେନ ଗନ୍ଧର୍ବ ସେ ତାଳ ଧରି ଗାଇ। ବିଶ୍ୱାବସୁ ଗନ୍ଧର୍ବ ଯେ ମୃଦଙ୍ଗ ବଜାଇ। ନାରଦ ମୁନି ଯେ ବୀଣା ବଜାନ୍ତି ସୁରଙ୍ଗେ। ସୁରସେନର କଂସାଳ ବାଜେ ଅତିରଙ୍ଗେ।